ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ସକାଳୁ ଉଠି ଗାଧେଇ ପାଧେଇ ସାରି ମୁର୍ଜ ପକେଇଲି। ତାପରେ ମୁର୍ଜ ପକେଇ ସାରିଲା ପରେ ଚଉଁରା ପୂଜା କଲି। ଚଉଁରା ପୂଜା ସାରିଲା ପରେ ମୁଁ ଘର ପୂଜା କଲି। ଯେହେତୁ ଅଛି ଆଗରୁ ପ୍ରଥା, ଫାଷ୍ଟ ଚଉଁରା ପୂଜା କରାଯାଏ, ତାପରେ ଘର ପୂଜା କରାଯାଏ। ସେଥିପାଇଁ ପୂଜା ସାରିଲା ପରେ ଆଜି ଯେହେତୁ ଡଙ୍ଗା ଭସା ଅଛି, ମୁଁ ଯେଉଁ ବାହାରେ ରହୁଛି ସେ ବାହାରେ କିଛି ସୁବିଧା ନାହିଁ ଯାଇକି କେଉଁ ପୋଖରୀରେ ଭସେଇବା ପାଇଁ ଡଙ୍ଗା। ସେଥିପାଇଁ ମୁଁ କ'ଣ କରେ ନା, ନୂଆ ଟ୍ୟୁବ୍ ଗୋଟେ ଆଲୁମିନିୟମର ରଖିଛି, ସେଥିରେ ପାଣି ଦେଇଦିଏ, ତାପରେ ଡଙ୍ଗାକୁ ସଜେଇକିରି ଡଙ୍ଗା ଭସାଏ। ଡଙ୍ଗା ସଜେଇବା ପାଇଁ ଆପଣ ମୁଁ ପାନପତ୍ର, ଗୁଆ, ହଳଦୀ ଚାଉଳ, ଫୁଲ, ଧୂପ, ଦୀପ ଏସବୁ ନେଇକି ଡଙ୍ଗାରେ ରଖିଛି, ତାପରେ ତାକୁ ସଜେଇଛି, ତାପରେ ମୁଁ ଡଙ୍ଗା ଭସେଇଛି। ଆପଣମାନେ କେମିତି ଭସେଇଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ସପୋର୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ସକାଳୁ ଉଠି ଗାଧେଇ ପାଧେଇ ସାରି ମୁର୍ଜ ପକେଇଲି। ତାପରେ ମୁର୍ଜ ପକେଇ ସାରିଲା ପରେ ଚଉଁରା ପୂଜା କଲି। ଚଉଁରା ପୂଜା ସାରିଲା ପରେ ମୁଁ ଘର ପୂଜା କଲି। ଯେହେତୁ ଅଛି ଆଗରୁ ପ୍ରଥା, ଫାଷ୍ଟ ଚଉଁରା ପୂଜା କରାଯାଏ, ତାପରେ ଘର ପୂଜା କରାଯାଏ। ସେଥିପାଇଁ ପୂଜା ସାରିଲା ପରେ ଆଜି ଯେହେତୁ ଡଙ୍ଗା ଭସା ଅଛି, ମୁଁ ଯେଉଁ ବାହାରେ ରହୁଛି ସେ ବାହାରେ କିଛି ସୁବିଧା ନାହିଁ ଯାଇକି କେଉଁ ପୋଖରୀରେ ଭସେଇବା ପାଇଁ ଡଙ୍ଗା। ସେଥିପାଇଁ ମୁଁ କ'ଣ କରେ ନା, ନୂଆ ଟ୍ୟୁବ୍ ଗୋଟେ ଆଲୁମିନିୟମର ରଖିଛି, ସେଥିରେ ପାଣି ଦେଇଦିଏ, ତାପରେ ଡଙ୍ଗାକୁ ସଜେଇକିରି ଡଙ୍ଗା ଭସାଏ। ଡଙ୍ଗା ସଜେଇବା ପାଇଁ ଆପଣ ମୁଁ ପାନପତ୍ର, ଗୁଆ, ହଳଦୀ ଚାଉଳ, ଫୁଲ, ଧୂପ, ଦୀପ ଏସବୁ ନେଇକି ଡଙ୍ଗାରେ ରଖିଛି, ତାପରେ ତାକୁ ସଜେଇଛି, ତାପରେ ମୁଁ ଡଙ୍ଗା ଭସେଇଛି। ଆପଣମାନେ କେମିତି ଭସେଇଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ସପୋର୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ସକାଳୁ ଉଠି ଗାଧେଇ ପାଧେଇ ସାରି ମୁର୍ଜ ପକେଇଲି। ତାପରେ ମୁର୍ଜ ପକେଇ ସାରିଲା ପରେ ଚଉଁରା ପୂଜା କଲି। ଚଉଁରା ପୂଜା ସାରିଲା ପରେ ମୁଁ ଘର ପୂଜା କଲି। ଯେହେତୁ ଅଛି ଆଗରୁ ପ୍ରଥା, ଫାଷ୍ଟ ଚଉଁରା ପୂଜା କରାଯାଏ, ତାପରେ ଘର ପୂଜା କରାଯାଏ। ସେଥିପାଇଁ ପୂଜା ସାରିଲା ପରେ ଆଜି ଯେହେତୁ ଡଙ୍ଗା ଭସା ଅଛି, ମୁଁ ଯେଉଁ ବାହାରେ ରହୁଛି ସେ ବାହାରେ କିଛି ସୁବିଧା ନାହିଁ ଯାଇକି କେଉଁ ପୋଖରୀରେ ଭସେଇବା ପାଇଁ ଡଙ୍ଗା। ସେଥିପାଇଁ ମୁଁ କ'ଣ କରେ ନା, ନୂଆ ଟ୍ୟୁବ୍ ଗୋଟେ ଆଲୁମିନିୟମର ରଖିଛି, ସେଥିରେ ପାଣି ଦେଇଦିଏ, ତାପରେ ଡଙ୍ଗାକୁ ସଜେଇକିରି ଡଙ୍ଗା ଭସାଏ। ଡଙ୍ଗା ସଜେଇବା ପାଇଁ ଆପଣ ମୁଁ ପାନପତ୍ର, ଗୁଆ, ହଳଦୀ ଚାଉଳ, ଫୁଲ, ଧୂପ, ଦୀପ ଏସବୁ ନେଇକି ଡଙ୍ଗାରେ ରଖିଛି, ତାପରେ ତାକୁ ସଜେଇଛି, ତାପରେ ମୁଁ ଡଙ୍ଗା ଭସେଇଛି। ଆପଣମାନେ କେମିତି ଭସେଇଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ସପୋର୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ସକାଳୁ ଉଠି ଗାଧେଇ ପାଧେଇ ସାରି ମୁର୍ଜ ପକେଇଲି। ତାପରେ ମୁର୍ଜ ପକେଇ ସାରିଲା ପରେ ଚଉଁରା ପୂଜା କଲି। ଚଉଁରା ପୂଜା ସାରିଲା ପରେ ମୁଁ ଘର ପୂଜା କଲି। ଯେହେତୁ ଅଛି ଆଗରୁ ପ୍ରଥା, ଫାଷ୍ଟ ଚଉଁରା ପୂଜା କରାଯାଏ, ତାପରେ ଘର ପୂଜା କରାଯାଏ। ସେଥିପାଇଁ